ଗୋଟେ କଟକଗ୍ରାମ ବାହାରିକି ଚାଲିଛୁ ତ୍ରିଶୁରା ବ୍ରିଜ୍ ଉପରେ, ଲୁକ୍ସଟା ଖାଲି ଦେଖନ୍ତୁ ତ୍ରିଶୁରା ବ୍ରିଜ୍ ଉପରେ। ମାନେ ଯେମିତିକି ଆପଣଙ୍କର ଗେମ୍ ନଥିଲା କି ଭାଇସ୍ ସିଟି, ତ ସେଠାରେ ଯେମିତି ଲୁକ୍ସ ଆସୁଥିଲା ନା ଭାଇ, ପୁରା ଡିଫରେଣ୍ଟ ସେଇ ଲୁକ୍। ତ ଆମେ ତ୍ରିଶୁରା ବ୍ରିଜ୍ କ୍ରସ୍ କରିବୁ, କ୍ରସ୍ କଲା ପରେ ଆମେ ଚନ୍ଦିକା ଦେଇକି ଯିବୁ, ଚନ୍ଦିକା ପାଖରେ ଜାଗାଟା। ଏବେ ଆମେ ପହଞ୍ଚିଗଲୁ ଡ୍ୟାମ୍, ଝୁମକା ଡ୍ୟାମ୍, ବହୁତ ଭଲ ଜାଗା, ଫିଷ୍ଟ କରିବା ପାଇଁ ଫେମସ୍ ଜାଗା ଭାଇ। ଏଇଠି ଦେଖନ୍ତୁ ଚାରିଆଡ଼େ ପାହାଡ଼, ପାଣି କେମିତି ପୁରା ବ୍ଲୁ କଲର୍ ପାଣି, ପୁରା ବ୍ଲୁ ଲେକ୍। ହଁ ଭାଇ ଜୟ ସଲ୍ଭ, ଏଇଟା ଆମ ସଲ୍ଭ ଟିମ୍ ତରଫରୁ ଭୁବନେଶ୍ୱର ଜୋନ୍ ଆଉ ଇଷ୍ଟ ଜୋନ୍ ମିଶିକି ଆମେ ଗେଟ୍ ଟୁଗେଦର୍ କରୁଛୁ ଝୁମକା ଡ୍ୟାମ୍। ବହୁତ ଭଲ ପ୍ଲେସ୍, ଆପଣମାନେ ଆସନ୍ତୁ ଜାଗାକୁ ଦେଖିବେ, କେତେ ସୁନ୍ଦର ଜାଗା। ଆଉ ଫିଷ୍ଟ କରିବା ପାଇଁ ପ୍ରପର୍ ଜାଗା ଯଦି ଆପଣ କଟକ ଭୁବନେଶ୍ୱର ନିୟରେଷ୍ଟ ଜାଗା ହେଉଛି ଝୁମକା ଡ୍ୟାମ୍। ଏଇଟା ଆମ ପାଖରେ ଭାଇମାନେ କରୁଥିଲେ ଫିଷ୍ଟ, ଅଲଗା ଭାଇମାନେ ଲୋକାଲ, ତ ତାଙ୍କର ଆକ୍ଚୁଆଲି ଟାଙ୍କିରେ ନିଆଁ ଲାଗିଯାଇଥିଲା, ଟାଙ୍କି ସାଙ୍ଗରେ ଯେଉଁ ଆସିଲା ସେଇ ଚୁଲାରେ ରାନ୍ଧୁଥିଲେ, ତାଙ୍କ ନିଆଁ ଲାଗିଥିଲା। ତ ଫାୟାର ଅଫିସ୍ ଫୋନ୍ ଆସିଥିଲା, ପୋଲିସ ଷ୍ଟେସନ୍ ଫୋନ୍ ଆସିଥିଲା, ସେମାନେ ଆସିକି ଲାଗିଥିଲେ। ଆମର କିନ୍ତୁ ଭାଇ କିଛି ବୁଝିବାର ନାହିଁ, ନିଆଁ ଲାଗୁ ଯାହା ହେଲୁ ଜଙ୍ଗଲ ନିଆଁ ଲାଗିଲେ ବି ଆମର ଫିଷ୍ଟ ଚାଲିଛି, ଦମଦାର ପୁରା ଲଗେଇଛନ୍ତି, ପୁରା ବ୍ୟବସ୍ଥା, ପକୋଡ଼ା, ମାଛ, ଚିକେନ୍, ମଟନ୍, ଆହୁରି ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ବି ଅଛି। ଆଉ ଆମର ଫିସ୍ ସାଙ୍ଗରେ ମତଲବ ଭାଇ, ଯେଇଠି ନିଆଁ ଲାଗିଲେ ଆମର କିଛି ଫରକ ପଡ଼ିବ। ବଡ଼ ଭାଇ ଆସିଛନ୍ତି, ପାଣି ଗ୍ଲାସ୍ ବଡ଼ ଭାଇ ସାର, ବଡ଼ ଭାଇ ହିସାବରେ ରଖିବ। ମନ ଦୁଃଖ କିସ କରିବା, ତା ଏଇ ତ ଜୀବନ, କଣ କରିବା, ଏ ଦେଖ ଚାଲିଲି ମତେ ବାଡ଼ିଆ ବାହାରିଲାଣି, ମୁଁ କଣଟା କରିବି, ଏଇ ଲୋକଟା ପଚିଶ ହଜାର ସାଲେରୀ ଆମର, ସଲ୍ଭର ଅଲଗା ସାଲେରୀ, ରୋଷେଇ ବାବଦକୁ ଅଲଗା ସାଲେରୀ, ଇଏ କିଏ ଘଣ୍ଟାଳି ମୁଁ ତିନିଟା ଖଣ୍ଡେ ବିୟର ପିଇଲା ପରେ ବିଦ୍ୟୁତ ଜମା ହେଇଛି, ମୁଁ ତାଙ୍କୁ ଚନ୍ଦାଘର ହାତୀ ଖୋଜି, ମୁଁ କହିଛି ଦେଖୁଛି ଏଇଟାରେ ଖୋଲିଲ, ମୁଁ ନା ମୁଁ ଶିଖିଲି ମଲା ସାର ଆଉ ହେଇଗଲାନି, ଦେଇ ଦେଇ ଟେକି ଦିଅ ନା, ଟେକି ଦିଅ ନା ନା ଖାଇବା ପାଇଁ ନା, ପିଏ ନା ନା ସେଇଟା ମୁଁ ଖୋଜୁ ଠିକ୍ ନା, ଦୁଇଟା ଦୁଇଟା ବାଜିଲାଣି ପିଇମିନି, ସକାଳୁ ଆଇଲାଣି ବା ମୁଣ୍ଡ କିଛି କାମ କରୁନି, ମୁଁ ଆଇଛି ପିଇବା ପାଇଁ ବୃଦ୍ଧ ଲୋକ ବସୁଛନ୍ତି, ସମ୍ମାନ ଦେଖି ଟିକେ କଥା ହେଲା।
ଏଇଟା ମନ୍ଦିର ନା କି ମନ୍ଦିର ଏଇଟା ମାଙ୍କ ମନ୍ଦିର ମେନ୍ କଥା କଣ ହେଲା ଆମର ଇଏ ଓଡ଼ିଶାର ଜଗନ୍ନାଥ ଜଗନ୍ନାଥ ଜଗତର ନାଥ ହେଲା ସିଏ ହଉଛି ମହାପ୍ରଭୁ ସିଏ ହଉଛି ମହାବାହୁ ତମ ସମସ୍ତେ ମହାବାହୁ ସିଏ ତାଙ୍କ ଦରିଆ ତଳେ ଆମେ ସମସ୍ତେ ଆମର କିଛି ଅକାତ ନାହିଁ ତେଣୁ କରିକି ଆମେ ସବୁବେଳେ କର୍ମ କରିବା ଆଉ ସେଇ ଜଗନ୍ନାଥଙ୍କୁ ଚାହିଁବା ହେଲା ସମସ୍ତେ କୁହ ଭାଇ କଣ ଏକା ଏକା ଖାଉଛୁ ଦୂରେଇଦେଲେ କି ପଇସା କଣ ଦେଇଥିଲ କି ଗଜେନ୍ଦ୍ର ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର ଲାଇକ୍ କର ଠୁସି ଠୁସି କମେଣ୍ଟ କର ଫାଇନାଲ